ଜୟ ଜଗନ୍ନାଥ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଫାଇନାଲି ମୁଁ ଦେଖିଥିଲି ତ ଭାଇମାନେ, ଫାଇନାଲି ମୁଁ ଦେଖିଥିଲି ଆନିମଲର ପୁରା ଫୁଲ୍ ମୁଭି। 3 ଘଣ୍ଟା 30 ମିନିଟ୍ କହିଲେ ଚଳେ। ତା କ୍ଲାଇମାକ୍ସ ମିଶେଇକି 3 ଘଣ୍ଟା, 3.5 ଘଣ୍ଟା କହିଲେ ଚଳେ। ଆଉ ଗୋଟେ କଥା କହୁଛି ଭାଇ, 3.5 ଘଣ୍ଟାର ଫିଲ୍ମ ଏତିକି ଟିକେ ବି ଫିଲ୍ ହେଲାନି କି ଗୋଟେ 3.5 ଘଣ୍ଟାର ଫିଲ୍ମ ବୋଲି। ତ ତାଙ୍କ ରାଇଟିଂ ସ୍କିଲ୍ ଆଉ ଡିରେକ୍ସନ ଷ୍ଟାଇଲ କେତେ ସୁନ୍ଦର ବା କେତେ ବଢିଆ, ଯୋଉ କୁହନ୍ତି ୱାନ୍ ଅଫ୍ the we. Sandeep Reddy Vanga କହିଥିଲେ, ଆକ୍ଚୁଆଲି ଭାଇଲେନ୍ସ କ'ଣ ମୁଁ ଆନିମଲ ଦ୍ୱାରା ଦେଖେଇବି, ଆଉ ଦେଖେଇବି ଦେଲେ। ଆଉ ସେତିକି ସାଲ୍ୟୁଟ୍ ମାରିବା ପାଇଁ ପଡିବ ରଣବୀର କାପୁରଙ୍କ ଆକ୍ଟିଂକୁ। କି ଆକ୍ଟିଂ ଭାଇ, ବୋପା, ଏମିତି acting! Chocolate hero to villain. ଏ ଭାଇ, କେଜିଏଫ୍ ରୋଲ ବି ଦେଇଥିଲେ ଶଳା ଭାଇ ଫ୍ୟାଟ୍, ସରି ଭାଇ, ସରି, କେଜିଏଫ୍ ରୋଲ ବି ଦେଇଥିଲେ, ଫାଡ଼ି ଦେଇଥାନ୍ତେ ପୁରା। ତ ଭାଇ, ଟିକେ ଷ୍ଟୋରି ଉପରେ କଥା ହବା। ଷ୍ଟୋରିରେ ଭାଇ ଗୋଟେ ବାପ ପୁଅର ମାନେ କ'ଣ, ମାନେ ଗୋଟେ କୋଟିପତି ବାଲା ପ୍ୟାର ଦେଖାଉଛି ତା ଭିତରେ। ବାପ ପୁଅର କୋଟିପତି ବାଲା ପ୍ୟାର ମାନେ କ'ଣ କି ବାପ ସବୁବେଳେ କାମରେ ବିଜି, ପୁଅ ତା ବାପାର ଭଲ ପାଇବା ଖୋଜୁଛି, ଆଉ ତା ବାପାକୁ ସେ ବହୁତ ଭଲ ପାଉଛି। ସେଇ ଭିତରେ ତା ଭଉଣୀ, ତା ମା ସମସ୍ତଙ୍କର କେୟାର ବି କରୁଛି ଆମ ନାମ ରଣବୀର କାପୁର। ଗୋଟେ ସ୍କୁଲ ସିନ୍ ଅଛି, ଗୋଟେ କଲେଜ ସିନ୍ ଅଛି, ଯେତେବେଳେ ରଶ୍ମିକା ମଣ୍ଡନାକୁ ଯାଇକି ପ୍ରପୋଜ କରିକି ଆଣିବା, ସେଟା ଗୋଟେ ସିନ୍ ଅଛି। ଆଉ ଏଇସବୁ ସିନ୍ ଲାଗି ଫିଲ୍ମ ଗୁଜବମ୍ପ, ଯାହାକି ମାନେ କୁହନ୍ତିନି ଯୋଉ ଆକ୍ଚୁଆଲି ଗୋଟେ ଫିଲ୍ମ। ଇଏ 3.5 ଘଣ୍ଟାର ଫିଲ୍ମ ଜଣାପଡୁନି ଆମକୁ। ଆକ୍ଚୁଆଲି ଗୋଟେ ଫିଲ୍ମ ଯାହା କୁହନ୍ତି, ହେଲା ଗୋଟେ ସେଇଭଳିଆ ଫିଲ୍ମ। ଏ ସାର୍ଟିଫିକେଟ ପାଇଛି, ମାନେ ଆଡଲ୍ଟ ସାର୍ଟିଫିକେଟ। 18 ବର୍ଷରୁ କମ୍ ଲୋକ ଦେଖିପାରିବେ ନାହିଁ, କିନ୍ତୁ ଦେଖୁଥିବେ ମୁଁ ଜାଣିଛି। ଦେଖି ସାରିଲା ପରେ ବି ଆଜିକା ଡେଟ୍ରେ, ଆଜି ତ 4 ଦିନ ହେଲା, ମୁଁ 3 ଡେଜ୍ କଥା କହୁଛି, 356 କୋଟି ଟଙ୍କା ଇନକମ୍ ଟିକେ ନୁହେଁ ଭାଇ। 100 କୋଟି ଟଙ୍କା ମାତ୍ର ବଜେଟ୍। ତାପରେ ଆମର ସାଲାରର ଟ୍ରେଲର ଆସିଛି ତାଙ୍କ ଫିଲ୍ମ ରିଲିଜ ଦିନ। ଏମିତି ଧୀରେ ଧୀରେ ଭାଇ ଡିସେମ୍ବର ଫାଷ୍ଟରୁ ଆନିମଲ ଭଳି ଫିଲ୍ମ ଏତେ ବଢିଆ ଫିଲ୍ମ ଦଉଛି। ପୁଣି ଡିସେମ୍ବର ଲାଷ୍ଟରେ ଆମର ଆସୁଛନ୍ତି ସାଲାର, ସିଜ୍ ଫାୟାର, ୟୁଦ୍ଧ ବିରାମ, ସିଜ୍ ଫାୟାର ମତଲବ। ଆମେ ଆନିମଲ କଥା ହଉଛନ୍ତି, ସେ ସାଲାର କଥା ଛାଡ଼ିଦିଅ। ତ ବହୁତ କିଛି କିସିଂ ସିନ୍, ବହୁତ କିଛି ସିନ୍ ଅଛି। ମାନେ ଫ୍ୟାମିଲି ସହିତ ନେଇକି ଯିବାଟା ମତେ କାହିଁ ଯେଦୂର ଲାଗୁଛି କିଛି ଠିକ ଲାଗିବନି, ଯେହେତୁ ଏମିତିଆ ସିନ୍ ଅଛି। ଗୋଟେ ସିନ୍ ଅଛି ରଣବୀର କାପୁର ନଙ୍ଗଳା ହେଇକି ବୁଲିବେ, ଆଉ ଗୋଟେ ସିନ୍ ଅଛି ରଶ୍ମି ମଣ୍ଡନା ଡ୍ରେସ୍ ଖୋଲି ଦେଇକି ସବୁ ଲୋକ ଆଗ ଥିବେ, ଯାଇ ତାକୁ। ତ ଏଇ ସବୁ କେତେଟା ଜିନିଷ ପାଇଁ ଟିକେ ମତେ ଇଏ ଲାଗିଲା। ନା ଫିଲ୍ମ ଭାଇ ଏ ଟୁ ଜେଡ୍ ସବୁଠୁ ବହୁତ ବଢିଆ ହେଇଛି। ଆଉ ଲାଷ୍ଟକୁ ଲର୍ଡ ବବି ଦେଓଲ ସାର୍ଙ୍କର ଆକ୍ଟିଂ, କଥା କହିପାରୁନାହାନ୍ତି କିନ୍ତୁ ତାଙ୍କର କହିବା, ଅନେଇବା, ନା ସରି, ଅନେଇବା, ଇସାରା ଦେବା, ଏସବୁ ଷ୍ଟାଇଲ ବହୁତ ବଢିଆ ଲାଗିଲା। ଆଉ ତାଙ୍କ ବଡି ଲାଜବାବ ଭାଇ। ଆଉ ତ ମାନେ ଗୋଟେ ସୁପର କମବ୍ୟାକ୍ କଲେ ଚଳେ ବବି ଦେଓଲ ସାର୍ଙ୍କର ବହୁତ ଦିନ ପରେ। ମତେ ଭଲ ଲାଗିଲା। ତ ଭାଇମାନେ, ଆଉ କିଛି କହିବିନି, ଆପଣମାନେ ହଲ୍ ଯାଇ ଦେଖନ୍ତୁ ଫିଲ୍ମ, ଜାଣିପାରିବେ। ଏକ ମିନିଟ୍। କଣ କରିବା ଭାଇମାନେ, କାମରେ ରହିଛି ଯେହେତୁ ତାକୁ ବି ଆଟେଣ୍ଡ କରିବା ପାଇଁ ପଡୁଛି। ତ ସରି ଭାଇମାନେ, ଯଦି ମୋ ରିଭ୍ୟୁ କିଛି ଯଦି ଖରାପ ଲାଗିଥିବ। ଆଉ ଗୋଟେ କଥା ହଉଛି, ଷ୍ଟୋରି ଉପରେ ମୁଁ ବେଶୀ କିଛି କହୁନି, ହାଲକା କହିଦଉଛି। ଷ୍ଟାର୍ଟିଂ ସିନ୍ ହଉଛି ଗୋଟେ ସ୍କୁଲ ସିନ୍ରୁ, ତାପରେ ଧୀରେ ଧୀରେ ବଡ ହେବାର, ପିଲା ଆସି ବାପାକୁ ଖୋଜିବାର, ବାପାକୁ ଖୋଜିଲା ପରେ ବାପା ତାଙ୍କୁ ଆଭଏଡ କରନ୍ତୁ କି କାମରେ ବ୍ୟସ୍ତ ହୁଅନ୍ତୁ, ଆମେ ଯାହା ବି କହିପାରିବା। ତାପରେ ତାଙ୍କ କଲେଜ ସିନ୍ ଦେଖାଯାଉଛି। କଲେଜ ସିନ୍ରେ କ'ଣ ଭଉଣୀକି ପ୍ରୋଟେକ୍ଟ ଦେବା ପାଇଁ ଯେତେବେଳେ ବାପା ଆସିକି ପିଟୁଛି, ବାପାଙ୍କୁ ଆନ୍ସର କରାଯାଉଛି କି ନା ବାପା ତମେ ତ ନା ତମେ ତାଙ୍କ ଜିନିଷ ମତେ ହିଁ ଦେଖିବା ପାଇଁ ପଡିବ। ତ ସେଇ ସବୁ ଜିନିଷ ବହୁତ କିଛି ଶିଖିବାର ଅଛି, ମାନେ ଗୋଟେ ଜିମ୍ମେଦାରୀ କ'ଣ ଜାଣିବାର ଅଛି। ତାପରେ ମାନେ ଗୋଟେ ଏଗ୍ରେସିଭ ମାଇଣ୍ଡର, ହଁ, ସଡନ ଇଏ ଦେଖାଲା, ନେଇ ପଳେଇଲେ ସେ ବାହାରିଗଲା। ତାପରେ ସେଠି ଫିଲ୍ମ କହୁଛି ବା, ଏମିତି ଷ୍ଟୋରି ରାଇଟିଂ ଏତେ ବଢିଆ ଅଛି। ଫ୍ୟାମିଲି ଡ୍ରାମାକୁ ଗୋଟେ ଏତେ ୱେରେ ନେଇକି ଯିବାଟା, ସେଟା କିଏ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ କତିରୁ ହିଁ ଶିଖିବ। ତ ଭାବ ଭାଇମାନେ, ସ୍ପିରିଟ୍ ଆସୁଛି, ତ ବହୁତ କିଛି ଏକ୍ସଟ୍ରା ଏକ୍ସଟ୍ରା ଫିଲ୍ମ ଆସୁଛି ସନ୍ଦୀପ ରେଡ୍ଡି ଭଙ୍ଗା ସାରଙ୍କର। ତ I Hope ଆପଣମାନଙ୍କୁ ବହୁତ ବଢିଆ ଲାଗିଥିବ ଫିଲ୍ମ, ଯିଏ ଯିଏ ବି ଦେଖିଥିବେ। ଯୋଉମାନେ ଦେଖିନାହାନ୍ତି, ଯାଇକି ହଲ୍ ଦେଖନ୍ତୁ। ଆଉ ବହୁତ କିଛି ମାଧ୍ୟମ ତ ଆସୁଛି ଆସିବା ପାଇଁ, ଦେଖିଦେବେ ବି ସେଇଠୁ, ଚଳିବ, କିଛି ଅସୁବିଧା ନାହିଁ। ତ ଭାଇମାନେ, ଯଦି ରିଭ୍ୟୁଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।